ନିସଙ୍ଗତାର ଯନ୍ତ୍ରଣା ଏତେ ବି ନିର୍ମମ ହୋଇପାରେ ଯେ ନିଜର ଅସ୍ତିତ୍ୱର ଅବଦମିତ ଛଳନାରେ ନିଜ ପାଇଁ ଏକ କାଳ୍ପନିକ ସଙ୍ଗଟିଏର ରଚନା କାଳ୍ପନିକ ଭାବରେ କରିପାରେ। ଜୀବନର ନିଶ୍ଚତା, କ୍ଷଣଭଙ୍ଗୁରତା ଓ ନିଷ୍ଠୁର ନିସଙ୍ଗତା ଉପରେ ଗଭୀର ଆଲୋକପାତ କରୁଥିବା ଏ କାହାଣୀଟି ମୂଳତଃ ରୁଷୀୟ ଭାଷାରେ ମ୍ୟାକ୍ସିମ୍ ଗର୍କିଙ୍କ ଦ୍ୱାରା ରଚିତ। ପ୍ରସ୍ତୁତ ସେହି କାହାଣୀର ଓଡ଼ିଆ ଅନୁବାଦ। କାହାଣୀର ଶୀର୍ଷକ ତା ପ୍ରେମିକ। ମୋର ଜଣେ ପରିଚିତ ବନ୍ଧୁ ଅଛନ୍ତି। ସେ ଏହି କାହାଣୀଟି ଦିନେ ମୋତେ ଶୁଣେଇଥିଲେ। ଆପଣମାନେ ଶୁଣନ୍ତୁ। ମୁଁ ଯେତେବେଳେ ମସ୍କୋରେ ପଢ଼ୁଥିଲି ଏକ ଭଡ଼ାର କୋଠରୀରେ ରହୁଥିଲି। ମୋ କୋଠରୀ ପାଖରେ ଏକ ଏମିତି ମହିଳା ରହୁଥିଲା ଯାହାର ଚରିତ୍ର ଉପରେ ଲୋକମାନେ ପ୍ରଶ୍ନ ଉଠାଉଥିଲେ। ସେ ପୋଲାଣ୍ଡର ଅଧିବାସୀ ଥିଲା, ଆଉ ତା ନାଁ ଥିଲା ଟେରିସା। ସେ ଦୀର୍ଘ ଉଚ୍ଚତା ବିଶିଷ୍ଟ ଏକ ମଜବୁତ ମହିଳା ଥିଲା, ଆଉ ତା ମୁଣ୍ଡର କେଶ ଲାଲ ରଙ୍ଗର ଥିଲା। ତାର ଘନ ଭ୍ରୁଲତା କଳା ରଙ୍ଗର ଥିଲା, ଆଉ ଚେହେରା ଆବଡ଼ା ଖାବଡ଼ା ଥିଲା। ତା ଚେହେରାକୁ ଦେଖିଲେ ଲାଗୁଥିଲା ଯେମିତି କେହି ଜଣେ ଛୋଟ କୁରାଢ଼ୀରେ ବେଢଙ୍ଗ ଭାବରେ କାଟିକୁଟି ତାକୁ ବନେଇଛି। ଆଖିରେ ତାର ଏକ ହିଂସ୍ର ପଶୁ ପରି କ୍ରୂରତା ଝଲସୁଥିଲା। କଣ୍ଠସ୍ୱର ପୁରୁଷମାନଙ୍କ ପରି ଭାରି ଓ ମୋଟା ଥିଲା, ଆଉ ମାଂସପେଶୀ ସବୁ ମାଛ ଧରୁଥିବା ସ୍ତ୍ରୀ ଲୋକମାନଙ୍କ ପରି ଶକ୍ତିଶାଳୀ ଲାଗୁଥିଲା। ତାକୁ ଦେଖିବା ମାତ୍ରକେ ମୋ ଅବସ୍ଥା ଖରାପ ହେଇଯାଉଥିଲା। ମୁଁ ସବା ଉପର ମହଲାରେ ରହୁଥିଲି, ଆଉ ସେ ଠିକ୍ ମୋ କୋଠରୀ ସାମ୍ନାରେ ଥିବା କୋଠରୀରେ। ଯେତେବେଳେ ମୁଁ ଜାଣିପାରୁଥିଲି କି ସେ ଘରେ ଅଛି, ତ ମୁଁ ମୋ କୋଠରୀର କବାଟକୁ ବନ୍ଦ କରିଦେଉଥିଲି। କିନ୍ତୁ ଏମିତି ବହୁତ କମ୍ ହେଇପାରୁଥିଲା। କେବେ କେବେ ସିଡ଼ିରେ ଆସୁଥିବା ବେଳେ ତା ସହିତ ମୋର ଦେଖା ହେଇଯାଉଥିଲା, ତ କେବେ ସେଇ କୋଠାର ପରିସର ଭିତରେ। ମୋତେ ଦେଖି ସେ ହସି ଦେଉଥିଲା, ଆଉ ମୋତେ ମନେ ହେଉଥିଲା ତାର ସେଇ ହସ ଅତ୍ୟନ୍ତ ଚତୁରତାପୂର୍ଣ୍ଣ ଆଉ କୁଟିଳ। କେବେ କେବେ ତାକୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ମଧ୍ୟ ମୁଁ ଦେଖୁଥିଲି। ସେତେବେଳେ ତାର ଆଖି ମଳିନ, କେଶ ଅସ୍ତବ୍ୟସ୍ତ ଓ ଚେହେରାରେ ଏକ ଭୟାର୍ତ୍ତ ହସ ଲାଖି ରହୁଥିଲା। ଏପରି ଅବସ୍ଥାରେ ସେ ମୋ ସହିତ କଥା ହେଇଯାଉଥିଲା। କ'ଣ ହାଲଚାଲ ବିଦ୍ୟାର୍ଥୀ ମହାଶୟ, ଭଲ ଅଛ? ଏମିତି କହି ସେ ବୋକିଙ୍କ ପରି ହସିବାକୁ ଲାଗୁଥିଲା। ତାର ଏମିତିକା କଥା ପାଇଁ ତା ପ୍ରତି ମୋର ଘୃଣା ଆହୁରି ବଢ଼ି ଯାଉଥିଲା। ମୋର ତ ଇଚ୍ଛା ହେଉଥିଲା ଏମିତି ଅପ୍ରତ୍ୟାଶିତ ଦେଖା ସାକ୍ଷାତ ଓ ନିରର୍ଥକ କଥାବାର୍ତ୍ତାରୁ ବଞ୍ଚିବା ପାଇଁ ମୁଁ ମୋ କୋଠରୀ ବଦଳେଇ ଦେବି। କିନ୍ତୁ କରନ୍ତି ବା କ'ଣ? ମୋ ଛୋଟ କୋଠରୀ ଅତ୍ୟନ୍ତ ଆରାମଦାୟକ ଓ ସୁନ୍ଦର ଥିଲା। ଝରକା ବାହାରର ଦୃଶ୍ୟ ଅତି ମନୋରମ ଥିଲା, ତଥା ତଳର ଗଳିକନ୍ଦିରେ ସବୁବେଳେ ଶାନ୍ତିର ବାତାବରଣ ରହୁଥିଲା। ଏହି କାରଣରୁ ମୋତେ ତାକୁ ସହିବାକୁ ପଡ଼ୁଥିଲା। ଦିନେ ସକାଳୁ ସକାଳୁ ମୁଁ ବିଛଣାରେ ପଡ଼ି ରହି ଅଳସ ଭାଙ୍ଗୁଥିଲି, ଆଉ ଆଜି କଲେଜ ନ ଯିବା ପାଇଁ କ'ଣ ବାହାନା କରିବି ସେଇ କଥା ଚିନ୍ତା କରୁଥିଲି। ଠିକ୍ ସେତିକି ବେଳେ ମୋ କୋଠରୀର କବାଟ ଖୋଲିଗଲା ଓ ଟେରିସାର ଗମ୍ଭୀର ଓଜନିଆ କଣ୍ଠସ୍ୱର ମୋ କାନରେ ପଡ଼ିଲା। ବିଦ୍ୟାର୍ଥୀ ମହାଶୟ, ଗୁଡ୍ ମର୍ଣ୍ଣିଂ। ମୋ ମୁହଁରୁ ବାହାରିଲା, ଆରେ ଆପଣ, କୁହନ୍ତୁ କ'ଣ ହେଲା? ମୁଁ ଦେଖିଲି କି ତା ମୁହଁରେ ବ୍ୟସ୍ତତାର ଚିହ୍ନ ଥିଲା, ଆଉ କିଛି କିଛି ବିନମ୍ରତା ବି ଝଲକୁଥିଲା। ମୁଁ ତାର ଏମିତି ରୂପ କେବେ ଦେଖିନଥିଲି। ସେ କହିଲା, କ'ଣ ଆପଣ ମୋର ଗୋଟେ ଉପକାର କରିପାରିବେ? ମୁଁ ନିଜ ବିଛଣା ଉପରେ ଚୁପଚାପ ପଡ଼ି ରହି ନିଜକୁ କହୁଥିଲି, ଧୈର୍ଯ୍ୟ ରଖ ଭାଇ, ସାହସର ସହିତ କାମ କର। ସେ ନିଜ ସ୍ୱରରେ ଯଥାସମ୍ଭବ କୋମଳତା ଓ ଅସହାୟତା ଫୁଟାଇ ବିନମ୍ରତାର ସହିତ କହିଲା, ମୁଁ ମୋ ଘରକୁ ଗୋଟେ ଚିଠି ପଠାଇବାକୁ ଚାହେଁ, ମାତ୍ର ଏତିକି କାମ ଅଛି। ମୁଁ ମନକୁ ମନ କହିଲି, ତୁ ନର୍କକୁ ଯା ଶୈତାନ। କିନ୍ତୁ ମୁଁ ଉଠି ବସିଲି, ଆଉ ନିଜ ମେଜ ଉପରେ ଥିବା ଗୋଟେ
କାଗଜ ଓ କଲମକୁ ଧରି ବସିଗଲି। ମୁଁ କହିଲି, ଏଇଠି ଆସି ବସନ୍ତୁ, କୁହନ୍ତୁ କ'ଣ ଲେଖିବାର ଅଛି। ସେ ଡରି ଡରି ଚୌକି ଉପରେ ବସିଲା ଆଉ ଏକ ଅପରାଧୀ ପରି ମୋ ଆଡ଼କୁ ଦେଖିବାରେ ଲାଗିଲା। ମୁଁ କହିଲି, କୁହନ୍ତୁ କାହାକୁ ଲେଖିବାର ଅଛି ଚିଠି? ସେ କହିଲା, ମହାଶୟ ବୋଲସ୍ଲାକ୍ କାସପୁଟକୁ ଲେଖିବାର ଅଛି। ସହରର ନାମ ସ୍ଟ୍ରିପ୍ଟିଜିଆନ୍, ସଡ଼କର ନାମ ୱାର୍ସା ରୋଡ଼। ଆଉ ମୁଁ କହିଲି, ଠିକ୍ ଅଛି, କୁହ କ'ଣ ଲେଖିବାର ଅଛି। ସେ କହିବା ଆରମ୍ଭ କଲା, ମୋ ପ୍ରିୟ ବୋଲେସ୍, ମୋ ପ୍ରିୟତମ, ମୋ ବିଶ୍ୱସ୍ତ ପ୍ରେମିକ, ଈଶ୍ୱର ତୁମର ରକ୍ଷା କରନ୍ତୁ। ତୁମ ହୃଦୟ ସୁନାରେ ଗଢ଼ା। ତୁମେ ତୁମ ଦୁଃଖୀ ଆଉ କୁନି କପୋତୀକୁ ଏତେ ଦୀର୍ଘ ଦିନ ଧରି କୌଣସି ଚିଠି କାହିଁକି ଲେଖିନ? ମୋର ତ ହସ ଉଛୁଳି ଆସିଥାନ୍ତା। ଦୁଃଖୀ କୁନି କପୋତୀ, ୟାକୁ ଦେଖ ତ ଟିକେ। 5 ଫୁଟରୁ ଅଧିକ ଉଚ୍ଚତା ଥିଲା, ଓଜନ ବି କିଛି କମ୍ ହବନି। ହାତର ମୁଠା ଚଟାଣଠୁ ଅଧିକ ଶକ୍ତ। ଆଉ କୁନି କପୋତୀ, ମୁହଁକୁ ତ ଦେଖ, ଏମିତି ଲାଗୁଥିଲା ଯେମିତି ଜନ୍ମରୁ ଚିମିନି ଭିତରେ ରହିକି ଆସିଛି, ଆଉ କେବେ ବି ନିଜ ମୁହଁ ଧୋଇ। କପୋତୀ ନା ଲୋଟଣୀ ପାରା? ମୁଁ ନିଜକୁ ଯେନ ତେନ ପ୍ରକାରେ ନିୟନ୍ତ୍ରଣ କରି ପଚାରିଲି, ଇଏ ବୋଲେସ୍ କିଏ? ଏମିତି ମନେ ହେଲା ଭୁଲ ନାମ ଉଚ୍ଚାରଣ କରିବାଟା ତାକୁ ପସନ୍ଦ ହେଲାନି। ସେ ମୋ ଭୁଲ ସୁଧାରିବାକୁ ଯାଇ କହିଲା, ବୋଲେସ୍, ବୋଲେସ୍ ତାଙ୍କ ନାଁ, ମୋ ପ୍ରେମିକଙ୍କ ନାଁ ବୋଲେସ୍। ମୁଁ ଆଶ୍ଚର୍ଯ୍ୟରେ ପଚାରିଲି, ଆପଣଙ୍କ ପ୍ରେମିକ? ସେ ଈଷତ୍ କ୍ରୋଧରେ କହିଲା, କାହିଁକି ଭାଇ, ତୁମେ ଏଥିରେ ଆଶ୍ଚର୍ଯ୍ୟ କ'ଣ ପାଇଁ? କ'ଣ କୌଣସି ଝିଅର ପ୍ରେମିକଟିଏ ରହିବା ସମ୍ଭବ ନୁହେଁ? ସିଏ ଝିଅ? ପୁଣି ଆଉ ଥରେ ମୋତେ ହସ ଲାଗିଲା। କିନ୍ତୁ ମୁଁ କହିଲି, ଆରେ ହଁ, କାହିଁକି ନୁହେଁ, ସବୁକିଛି ସମ୍ଭବ। ଏଇ କ'ଣ ଲମ୍ବା ସମୟ ଧରି ଆପଣଙ୍କର ପ୍ରେମିକ ହେଇଅଛି? ମୋ ଆଡ଼କୁ ଦେଖି ସେ କହିଲା, 6 ବର୍ଷ। ମୋ ମୁହଁରୁ ବାହାରିଲା, ଓ ଚାଲନ୍ତୁ ଏବେ ଚିଠି ଲେଖିବା। ମୁଁ ଆପଣଙ୍କୁ ପରିଷ୍କାର ଭାବରେ କହିବାକୁ ଚାହେଁ ଯେ ଟେରିସା ବଦଳରେ ଆଉ କୌଣସି ବି ମହିଳା ଥିଲେ ମୁଁ ଏ କଥାକୁ ସ୍ୱୀକାର କରିପାରିଥାନ୍ତି, କିନ୍ତୁ ଇଏ। ଟେରିସା ମୋତେ ଧନ୍ୟବାଦ ଦେଇ କହିଲା, ଆପଣଙ୍କ କଷ୍ଟ ପାଇଁ ଅନେକ ଅନେକ ଧନ୍ୟବାଦ। ଯଦି ମୁଁ ଆପଣଙ୍କର କୌଣସି କାମରେ ଆସିପାରିବି ତ ଅନୁଗ୍ରହ କରି ନିଶ୍ଚୟ କହିବେ। ମୁଁ କହିଲି, ନିଶ୍ଚୟ, ଧନ୍ୟବାଦ। ସେ କହିଲା, ଯଦି ଆପଣ ଚାହିଁବେ ମୁଁ ଆପଣଙ୍କର କୋଟ୍ କିମ୍ବା କୁର୍ତ୍ତା ପାଇଜାମା ଏସବୁ ମରାମତି ଇତ୍ୟାଦି କାମ ବି କରିଦେଇପାରିବି। ଯଦି ଥିବ ତ ମୋତେ କହିବେ, ମୁଁ ନିଶ୍ଚିତ କରିଦେବି। ମୋତେ ଲାଗିଲା ଯେମିତି ଏଇ ଅଜବ ମହିଳା ଜଣକ ମୋତେ ଲାଜରେ ଲାଲ କରିଦେଇଛି। ମୁଁ ତାକୁ ପରିଷ୍କାର ଭାବରେ କହିଦେଲି କି ମୋତେ ତାର କୌଣସି ସେବାର କିଛି ଆବଶ୍ୟକତା ନାହିଁ। ତାପରେ ସେ ଚାଲିଗଲା। ସପ୍ତାହେ 2 ସପ୍ତାହ ପରର କଥା ହବ। ଏକ ସନ୍ଧ୍ୟାରେ ମୁଁ ମୋ ଝରକା ପାଖରେ ବସି ବାହାରକୁ ଦେଖୁ ଦେଖୁ ଗୀତଟିଏ ଗୁଣଗୁଣାଉଥିଲି। ମନେ ମନେ ଭାବୁଥାଏ କି ମୁଁ ମୋ ଚିନ୍ତାମାନଙ୍କ ଭିତରୁ କେମିତି ମୁକୁଳିବି। ବାହାରେ ପାଗ ବହୁତ ଖରାପ ଥିଲା, ଆଉ ମୁଁ ଘର ଭିତରେ ବସି ବସି ବିରକ୍ତ ହେଇଯାଇଥିଲି। ଖରାପ ପାଗ ଯୋଗୁଁ ବାହାରକୁ ଯିବାକୁ ଚାହୁଁନଥିଲି, ଆଉ କୋଠରୀରେ ବସି ବସି ଥକି ଯାଇଥିଲି। ଏମିତି ପରିସ୍ଥିତିରେ ମଣିଷ ଆତ୍ମମନ୍ଥନ ଅବଶ୍ୟ କରିପାରିବ, କିନ୍ତୁ ସେଇଟା ବି ଗୋଟେ ମଜା ଲାଗିବା ଭଳି କାମ ତ ନୁହେଁ। ତାହେଲେ କରିବି ବା ଯଦି କ'ଣ କରିବି? ଠିକ୍ ସେତିକି ବେଳେ କବାଟ ଖୋଲିବାର ଶବ୍ଦ ହେଲା। ମୁଁ ମନେ ମନେ କହିଲି, ଧନ୍ୟବାଦ ଈଶ୍ୱର, ଅନ୍ତତଃ କେହି ଜଣେ ତ ଆସିଲା। ଓଃ, ଇଏ ତ ଟେରିସା। ସେ କହୁଥିଲା, ଓହୋ ବିଦ୍ୟାର୍ଥୀ ମହାଶୟ, ଲାଗୁଛି କିଛି ଖାସ୍ କାମ ନାହିଁ ବୋଧେ ଏବେ ଆପଣଙ୍କର? ମୁଁ କହିଲି, ନା, କିଛି ବିଶେଷ କାମ ତ ନାହିଁ, କୁହନ୍ତୁ। ସେ କହିଲା, ମୁଁ କହୁଥିଲି କି କ'ଣ ଆପଣ ଆଉ ଗୋଟେ ଚିଠି ମୋ ପାଇଁ ଲେଖିଦେବେ? ମୁଁ କହିଲି, ଠିକ୍ ଅଛି, ଲେଖିଦେଉଛି। ବୋଲେସ୍କୁ ଚିଠି ଲେଖିବାର ଅଛି? ବୋଲେସ୍କୁ ଚିଠି ଲେଖିବାର ଅଛି? ନା ନା, ସେ କହିଲା, ଏଥର ଚିଠି ବୋଲେସ୍ ତରଫରୁ ଲେଖାଯିବାର ଅଛି। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, କ'ଣ? ସେ ପ୍ରତ୍ୟୁତ୍ତରରେ କହିଲା, ଓ ମୁଁ ବି କେତେ ବଡ଼ ମୂର୍ଖଟାଏ। ପ୍ଲିଜ୍ ମୋତେ କ୍ଷମା କରନ୍ତୁ। ଏଇ ଚିଠି ମୋ ପାଇଁ ଲେଖା ହେବନି, ଏଇଟା ମୋର ଜଣେ ସାଙ୍ଗ ପାଇଁ ଲେଖାଯିବ। ସାଙ୍ଗ ବି କ'ଣ, ଜଣେ ଚିହ୍ନା ପରିଚିତ ଲୋକଟେ, ତାର ବି ଜଣେ ପ୍ରେମିକା ଅଛି। ତା ନାଁ ବି ଟେରିସା, ବିଲକୁଲ ମୋ ଭଳିଆ।
ତା ପାଇଁ ଲେଖାଯିବ ଚିଠି। ଆପଣ ବୁଝିପାରିଲେ ନା? ସେ ଟେରିସା ପାଇଁ ଆପଣ ଚିଠି ଲେଖିଦେବେ ନା? ମୁଁ ତା ଆଡ଼କୁ ଦେଖିଲି। ତାର ମୁଖମଣ୍ଡଳ ବିବ୍ରତ ଦେଖାଯାଉଥିଲା। ତାର ଆଙ୍ଗୁଳି ସବୁ ଥରୁଥିଲା। ପ୍ରଥମେ ତ ମୁଁ କିଛି ବୁଝିପାରିଲିନି, କିନ୍ତୁ ଧୀରେ ଧୀରେ ଘଟଣାଟି ପରିଷ୍କାର ଭାବରେ ମୋତେ ବୁଝାପଡ଼ିବା ଆରମ୍ଭ ହେଲା। ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ, ମୁଁ ବୁଝିସାରିଛି ଯେ ବୋଲେସ୍ ବୋଲି କେହି ନାହିଁ, ନା କେହି ଟେରିସା ଅଛି। ଆପଣ ଲଗାତାର ଭାବରେ ମୋତେ ମିଛ କହି ଚାଲିଛନ୍ତି। ଏହା ପରଠୁ ଆପଣ ଆଉ ମୋ ପାଖକୁ ଆସିବେନି। ଆପଣଙ୍କର ବନ୍ଧୁତ୍ୱକୁ ମଜବୁତ କରିବା ପାଇଁ ଅନ୍ତତଃ ମୁଁ ଆଉ କିଛି କରିବା ପାଇଁ ଚାହେଁ। ବୁଝିଲେ ଆପଣ? ଅଚାନକ ସେ ଯେମିତି ଡରିଗଲା ପରି ଲାଗିଲା। ନିଜ ସ୍ଥାନରୁ ଆଦୌ ନହଲି ସେ କେତେବେଳେ ଗୋଟିଏ ଗୋଡ଼ରେ ଭାର ଦେଇ ଛିଡ଼ା ହେଉଥିଲା, ତ କେତେବେଳେ ଅନ୍ୟ ଗୋଡ଼ର ସାହାରାରେ। ସେ ଅଜବ ଶୈଳୀରେ କିଛି ଗୁଣୁ ଗୁଣୁ ହେଇ କହୁଥିଲା, ଯାହା ମୋତେ ଠିକ୍ରେ ଶୁଣାଯାଉନଥିଲା କି ବୁଝା ପଡ଼ୁନଥିଲା। ମୁଁ ଚୁପଚାପ ଅପେକ୍ଷା କରିଥିଲି କି ସେ ଏବେ କ'ଣ କରିବ। ଏମିତି ଲାଗୁଥିଲା ଯେମିତି ସେ କିଛି କହିବାକୁ ଚାହୁଁଛି, କିନ୍ତୁ କହିପାରୁନି। ମୁଁ ଅନୁଭବ କରୁଥିଲି ଯେମିତି ତା ବିଷୟରେ ବହୁତ ଶୀଘ୍ର ହିଁ କିଛି ସିଦ୍ଧାନ୍ତ ମୁଁ ନେଇଯାଇଥିଲି। ମୋର ଏମିତି ଭାବି ଭାବି ଠିକ୍ ନଥିଲା କି ସେ ମୋ ଦ୍ୱାରା କିଛି ଭୁଲ ବା ଅନୈତିକ କାମ କରାଇବା ପାଇଁ ଚାହୁଁଥିଲା। ମାମଲା କିଛି ଭିନ୍ନ ଥିଲା ବୋଲି ମୋର ମନେ ହେଲା। ସେ ହାତ ଟେକି କହିଲା, ବିଦ୍ୟାର୍ଥୀ ମହାଶୟ। ପୁଣି ଅଚାନକ ବୁଲି ପଡ଼ି ଜୋରରେ କବାଟ ଆଡ଼କୁ ଦୌଡ଼ିଗଲା ଆଉ କୋଠରୀରୁ ବାହାରକୁ ବାହାରିଗଲା। ମୁଁ ମନେ ମନେ ଭାରି ଚିନ୍ତିତ ହୋଇ ପଡ଼ିଲି। ମୁଁ ଧ୍ୟାନର ସହିତ ଶୁଣୁଥିଲି। ତାର କବାଟ ବହୁତ ଜୋରରେ ଖୋଲିଲା। ସେ ନିଶ୍ଚୟ ଭାବେ ବହୁତ ରାଗି ଯାଇଛି। ମୁଁ କିଛି ସମୟ ଚିନ୍ତା କଲି ଆଉ ଏଇ ନିଷ୍ପତ୍ତିରେ ପହଞ୍ଚିଲି କି ମୋର ତା ପାଖକୁ ଯିବା ଉଚିତ। ମୁଁ ଭାବି ନେଇଥିଲି ଯେ ମୁଁ ତାକୁ ମୋ କୋଠରୀକୁ ଡାକିବି ଆଉ ସେ ଯେମିତି ଚାହିଁବ ସେମିତି ଚିଠିଟିଏ ଲେଖିଦେବି। ମୁଁ ତା ଘର ଭିତରକୁ ପଶିଲି। ଚାରିଆଡ଼କୁ ଦେଖିଲି। ସେ ମେଜ ପାଖରେ ବସିଥିଲା। ସେ କହୁଣୀର ସାହାରାରେ ମେଜ ଉପରକୁ ଝୁଙ୍କି ପଡ଼ିଥିଲା ଆଉ ହାତ ସାହାଯ୍ୟରେ ନିଜ ମୁଣ୍ଡକୁ ଧରି ରଖିଥିଲା। ମୁଁ କହିଲି, ମୋ କଥା ଶୁଣନ୍ତୁ। ସେ ତତ୍କ୍ଷଣାତ୍ ନିଜ ଚୌକିରୁ ଉଠିଲା ଓ ମୋ ପାଖକୁ ଝପଟି ଆସିଲା। ତା ଆଖିରେ ଚମକ ଆସିଯାଇଥିଲା। ସେ ମୋ କାନ୍ଧ ଉପରେ ହାତ ରଖିଲା ଆଉ ନିଜର ସ୍ୱତନ୍ତ୍ର ଶୈଳୀରେ ମୋ କାନରେ କିଛି ବଡ଼ବଡ଼ କରିବାକୁ ଲାଗିଲା। ସେ କହୁଥିଲା, ଏବେ ମୁଁ ଯାହା ବି କହିବାକୁ ଯାଉଛି ଧ୍ୟାନର ସହିତ ଶୁଣ। ପ୍ରକୃତରେ ନା ବୋଲେସ୍ ବୋଲି କେହି ଅଛି, ନା ଟେରିସା ବୋଲି କେହି ଅଛି। ହେଲେ ଏଥିରେ ତୁମର କ'ଣ ମତଲବ? କ'ଣ କାଗଜ ଉଠେଇ ତା ଉପରେ କଲମରେ କିଛି ଶବ୍ଦ ଲେଖିଦେବାଟା ତୁମ ପାଇଁ ଏତେ କଠିନ କାମ? କୁହ। ତୁମେ ବି ତ ଜଣେ ସାଦା ସିଧା ସରଳ ବାଳକ। ସତରେ ନା କୌଣସି ବୋଲେସ୍ ଅଛି, ନା ହିଁ ଅଛି ଟେରିସା? ବାସ୍, ଅଛି ଯଦି କେବଳ ମୁଁ। ଦେଖ, ମୁଁ ଠିକ୍ ଠିକ୍ ସବୁ କଥା କହିସାରିଛି। ଏବେ ତୁମ ଇଚ୍ଛା, ତୁମେ ଏହାକୁ ସତ ମାନ କି ନ ମାନ। ତାର ଏମିତି ବ୍ୟବହାରରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟରେ ପଡ଼ିଯାଇଥିଲି। ମୁଁ କହିଲି, ମୋତେ କ୍ଷମା କର। ଏସବୁ କ'ଣ ମୁଁ କିଛି ବୁଝିପାରୁନି। ଆପଣ କହୁଛନ୍ତି ବୋଲେସ୍ ବୋଲି ହିଁ କେହି ନାହିଁ? ସେ ଉତ୍ତରରେ କହିଲା, ବିଲକୁଲ ଠିକ୍। ଆଉ ଆପଣ ଏଇଆ ବି କହୁଛନ୍ତି କି କେହି ଟେରିସା ବି ନାହିଁ? ସେ କହିଲା, ହଁ, ଆଉ କେଉଁ ଟେରିସା ବି ନାହିଁ। ମୁଁ ହିଁ ଟେରିସା। ମୁଁ କିଛି ବୁଝିପାରୁନଥିଲି। ମୁଁ ତାକୁ ଦେଖୁ ଦେଖୁ ଭାବୁଥିଲି କି ଆମ ଦୁଇ ଜଣଙ୍କ ଭିତରୁ କାହା ମୁଣ୍ଡ ଖରାପ ହେଇଯାଇଛି। ସେ ମେଜ ପାଖକୁ ଗଲା ଓ କିଛି ଖୋଜିବାରେ ଲାଗିଲା। ତାପରେ ପୁଣି ମୋ ପାଖକୁ ଆସିଲା ଆଉ ଏମିତି କହିବାରେ ଲାଗିଲା ଯେମିତି କି ସେ ଅସନ୍ତୁଷ୍ଟ ଅଛି। ଦେଖ, ତୁମକୁ ଯଦି ବୋଲେସ୍କୁ ଚିଠି ଲେଖିବାରେ ଏତେ ଅସୁବିଧା ହେଉଛି, ତାହେଲେ ଏଇଟା ନିଅ। ଏଇଟା ହେଲା ତୁମେ ଲେଖିଥିବା ଚିଠି। ରଖିନିଅ ଏଇଟା। ମୁଁ ଅନ୍ୟ କାହାଠୁ ଲେଖେଇ ନେବି। ମୁଁ ଦେଖିଲି ତା ହାତରେ ମୋ ଦ୍ୱାରା ଲେଖାଯାଇଥିବା ସେଇ ଚିଠିଟି ଅଛି ଯୋଉଟା ବୋଲେସ୍ ପାଇଁ ଲେଖା ହେଇଥିଲା। ମୁଁ କହିଲି, ଶୁଣ ଟେରିସା, ଏସବୁର ପ୍ରକୃତରେ ଅର୍ଥ କ'ଣ? ଅନ୍ୟଠୁ ଚିଠି ଲେଖିବାର ଆବଶ୍ୟକତା ହିଁ କ'ଣ, ଯେତେବେଳେ କି ମୁଁ ଚିଠିଟି ଲେଖିଦେଇଛି?
ଅଥଚ ତୁମେ ଏଯାଏଁ ଏ ଚିଠିକୁ ପଠେଇ ନାହ। ସେ କହିଲା, ପଠେଇ ନାହିଁ? କୋଉଠିକି ପଠେଇବି? ଆଶ୍ଚର୍ଯ୍ୟ ଭାବେ ମୁଁ କହିଲି, କୋଉଠିକି ପଠେଇବି? ଆରେ ବୋଲେସ୍କୁ ପଠାଅ, ଆଉ କୋଉଠିକି? ସେ ଦୀର୍ଘ ଶ୍ୱାସର ସହିତ କହିଲା, ଏଇ ନାଁର କୌଣସି ବି ବ୍ୟକ୍ତି ନାହିଁ। ଗୋଟିଏ ବି ଶବ୍ଦ ବୁଝିପାରୁନଥିଲି। ମୁଁ ଭାବୁଥିଲି ଏବେ ମୋତେ ଏଠୁ ଚାଲିଯିବା ଦରକାର। ଆଉ ସେତିକି ବେଳେ ସେ କହିବା ଆରମ୍ଭ କଲା, ମୁଁ ସତ କହୁଛି, ଏଇ ନାମରେ କେହି ବି ବ୍ୟକ୍ତି ନାହାନ୍ତି। ତାପରେ ସେ କିଛି ଏମିତି ଭଙ୍ଗୀରେ ନିଜ ବାହୁ ପ୍ରସାରିତ କରିଲା ଯେମିତି ସେ କହୁଛି କି ସିଏ ନିଜେ ମଧ୍ୟ ବୁଝିପାରୁନି କି ଏମିତି ମଣିଷଟେ କାହିଁକି ନାହିଁ। ଏମିତି ମଣିଷଟେକୁ ତ ନିଶ୍ଚିତ ଭାବରେ ରହିବାର ଥିଲା। ସେ କହିଲା, କିନ୍ତୁ ମୁଁ ଚାହେଁ କି ବୋଲେସ୍ ନାଁର ବ୍ୟକ୍ତିଟିଏ ବାସ୍ତବରେ ରହିଥାଉ। ମୁଁ ବି ତ ଅନ୍ୟ ମଣିଷମାନଙ୍କ ପରି। ଅନ୍ତତଃ ତାକୁ ଚିଠି ଲେଖିବା ଦ୍ୱାରା କାହାର କିଛି କ୍ଷତି ତ ହେଇନି। ମୁଁ ହତପ୍ରଭ ହେଇଯାଇଥିଲି। ପଚାରିଲି, କାହାକୁ ଲେଖିବା ଦ୍ୱାରା? ସେ କହିଲା, ବୋଲେସ୍କୁ, ଆଉ କାହାକୁ? ମୁଁ କହିଲି, କିନ୍ତୁ ତୁମେ ତ ଏବେ କହୁଥିଲ କି ସେ ନାଁରେ କେହି ବି ନାହାନ୍ତି ବୋଲି। ସେ ଧୀର ସ୍ୱରରେ କହିବାକୁ ଲାଗିଲା, କିନ୍ତୁ ଯଦି ସେ ନାହିଁ ବି ତାହେଲେ ମଧ୍ୟ କ'ଣ ଫରକ ପଡ଼ୁଛି? ସେ ହେଇ ବି ପାରିଥାନ୍ତା। ମୁଁ ତାକୁ ଚିଠି ଲେଖେ, ଆଉ ମତେ ଲାଗେ ସିଏ ଅଛି। ସେ ବୋଲେସ୍ ଆଉ ମୁଁ ଟେରିସା। ସେ ମୋ ଚିଠିର ଉତ୍ତର ଦିଏ, ଆଉ ମୁଁ ତାକୁ ପୁଣି ଥରେ ଚିଠି ଲେଖେ। ଏବେ ମୋ ସାମ୍ନାରେ ଚିତ୍ର ପରିଷ୍କାର ହେବାକୁ ଲାଗିଥିଲା। କିନ୍ତୁ ଏବେ ମତେ ମୋ ଉପରେ ଅବଶୋଷ ବି ଆସିବାକୁ ଲାଗିଥିଲା। ମୁଁ ପ୍ରକୃତରେ ବହୁତ ଦୁଃଖୀ ହେଇଯାଇଥିଲି। ମୋ ନିକଟରେ ଅତି ବେଶୀରେ 8-10 ହାତ ଦୂରତାରେ ଜଣେ ମଣିଷ ରହୁଥିଲା, ଯାହାର ଏ ଦୁନିଆରେ କେହି ବି ଜଣେ ନଥିଲେ। ଏମିତି କେହି ବି ମଣିଷ ନଥିଲା ଯିଏ ତା ପ୍ରତି ପ୍ରେମ ବା ଦୟାର ଭାବ ପୋଷଣ କରିବ। ଯେତେବେଳେ ତାକୁ କେହି ବି ମିଳିଲେ ନାହିଁ, ସେତେବେଳେ ସେ ନିଜ ପାଇଁ ଏମିତି ଏକ ବ୍ୟକ୍ତିର ନିର୍ମାଣ କରିଦେଲା। ସେ ନିଜ ଭିତରେ ଯେମିତି ହଜି ଯାଇଥିଲା, ଆଉ କହି ଚାଲିଥିଲା, ଦେଖ, ତୁମେ ମୋ ପାଇଁ ଗୋଟେ ଚିଠି ଲେଖିଲ ଯେଉଁଟା ମୋତେ ବୋଲେସ୍କୁ ପଠେଇବାର ଥିଲା, ଆଉ ମୁଁ କାହାକୁ ସେଇଟା ପଢ଼ିବା ପାଇଁ ଦେଲି। ଯେତେବେଳେ ସେ ପଢ଼ୁଥିଲା, ମୁଁ ସେତେବେଳେ କଳ୍ପନା କଲି କି ବୋଲେସ୍ ବି କୋଉଠି ତ ଅଛି। ଏବେ ମୁଁ ତୁମକୁ କହିଲି ଯେ ତୁମେ ବୋଲେସ୍ ତରଫରୁ ମୋ ପାଇଁ ଚିଠିଟିଏ ଲେଖିଦିଅ ବୋଲି। ମୋ ପାଇଁ ଅର୍ଥାତ୍ ଟେରିସା ପାଇଁ। ଯେତେବେଳେ କେହି ଏମିତିକା ଚିଠିଟିଏ ମୋ ପାଇଁ ଲେଖିଦିଏ ଆଉ ପଢ଼ିଦିଏ, ତ ସତରେ ମୋତେ ଲାଗେ କି କୋଉଠି ନା କୋଉଠି ବୋଲେସ୍ ଅଛି। ଏହାଦ୍ୱାରା ଜୀବନ ଜୀଇବାଟା ସହଜ ଲାଗେ। ଆଉ ତାପରେ ମୁଁ ଲଗାତାର ସପ୍ତାହରେ 2 ଥର ଚିଠି ଲେଖିବାକୁ ଆରମ୍ଭ କଲି। ଥରେ ବୋଲେସ୍କୁ, ଆଉ ଥରେ ବୋଲେସ୍ ତରଫରୁ ଟେରିସାକୁ ଚିଠିର ଉତ୍ତର। ମୁଁ ଏଇ 2ଟା ଚିଠିକୁ ବହୁତ ଭଲ ଭାବରେ ଲେଖୁଥିଲି। ସେଇ ଚିଠି ସବୁକୁ ଶୁଣୁଥାଏ, ଆଉ ଶୁଣୁ ଶୁଣୁ କାନ୍ଦିବାକୁ ଲାଗୁଥିଲା। ଅନେକ ଥର ତ ସିଏ ତାର ଅଜବ ସ୍ୱରରେ ଧକ୍କି ଧକ୍କି କାନ୍ଦୁଥିଲା। ମୋ ଦ୍ୱାରା ବୋଲେସ୍କୁ ଲେଖାଯାଉଥିବା ଏଇ ଚିଠି ସବୁ ବଦଳରେ ସେ ମୋର ଛୋଟ ମୋଟ କାମ ସବୁ କରିଦେଉଥିଲା। ଯେମିତି ମକୁଟ, କମିଜ ବା ଅନ୍ୟ ବସ୍ତ୍ର ସବୁରେ ହେଇଯାଇଥିବା କଣା ସବୁକୁ ସିଲେଇ କରିଦେବା, ବା ମୋ ଜୋତାକୁ କେବେ ସିଲେଇ କରିଦେବା, ମରାମତି କରିଦେବା। ପାଖାପାଖି 3 ମାସ ଧରି ଏସବୁ ଚାଲିଲା। ତାପରେ କେଜାଣି କ'ଣ ପାଇଁ ତାକୁ ଜେଲ୍ ହେଇଗଲା। ମୋତେ ଲାଗୁଛି ଏବେ ବୋଧେ ତାର ଦେହାନ୍ତ ହେଇସାରିବଣି। ମୋର ପରିଚିତ ବନ୍ଧୁ ଜଣଙ୍କ ଆଷ୍ଟ୍ରେରେ ସିଗାରେଟ୍ ଲିଭେଇଲେ। ସେ ଆକାଶକୁ ଦେଖୁଥିଲେ, ଆଉ କିଛି ବିଚାରରେ ବୁଡ଼ି ଯାଇଥିଲେ। ନିଜ କଥାକୁ ସମାପ୍ତ କରିବାକୁ ଯାଇ ସେ କହିଲେ, ତ କଥାଟା ଏତିକି ଭାଇ, ଯିଏ ଯେତେ ଅଧିକ କଟୁ ସ୍ୱାଦକୁ ଚାଖି ଚାଲେ, ତାର ଭୋକ ମିଠା ଜିନିଷ ପାଇଁ ଆହୁରି ଅଧିକ ବଢ଼ି ଚାଲେ। ଆଉ ଆମେ ଆମର ପୁରୁଣା ହେଇସାରିଥିବା ସଦ୍ଗୁଣ ଏବଂ ନିଜର ଭ୍ରମପୂର୍ଣ୍ଣ ସାମର୍ଥ୍ୟର ଜାଲରେ ଛନ୍ଦି ହେଇ ରହିଯାଉ। ଆମକୁ ଲାଗେ ଆମେ ସବୁ କିଛି ବୁଝିପାରୁଛୁ, ଯେତେବେଳେ କି ସତ୍ୟକୁ ଆମେ କେବେ ବି ଜାଣିପାରୁନା। ଆମେ କଥାକୁ ଠିକରେ ବୁଝି ମଧ୍ୟ ପାରୁନା, ଆଉ ସେ ସବୁ କରୁ ଯାହା ମୂର୍ଖତା ଓ କ୍ରୂରତାରେ ଭରା। ଆମେ ପ୍ରାୟତଃ କହୁ,
ଛୋଟ ଲୋକ। ମୁଁ ଜାଣିବାକୁ ଚାହେଁ କି କିଏ ଛୋଟ ଲୋକ? ଏମାନେ ସେମିତି ଲୋକ ସବୁ ଯେଉଁମାନେ ଆମ ଭଳି ରକ୍ତ ମାଂସ ହାଡ଼ରେ ଗଢ଼ା। ଶହ ଶହ ବର୍ଷ ଧରି ଏଇ କଥା ଆମକୁ କୁହାଯାଇଛି। ଆମେ କେବଳ ଶୁଣୁ ମାତ୍ର, କିନ୍ତୁ ବୁଝୁନା। କେବଳ ଶୈତାନ ହିଁ ଜାଣିପାରେ ଯେ ସବୁ କିଛି କେତେ ଭୟାନକ। କ'ଣ ଏମିତି ନୁହଁ ତ କି ଲଗାତାର ମାନବତା ବିଷୟରେ ବଡ଼ ବଡ଼ ପ୍ରବଚନ ଦେଇ ଆମେମାନେ ନିଜକୁ ହିଁ ଭ୍ରଷ୍ଟ କରିସାରିଛୁ। ଅସଲ କଥା ତ ଏତିକି ଯେ ଆମେ ସମସ୍ତେ ହିଁ ବହୁତ ଛୋଟ ଲୋକ। ଯେତିକି ମୁଁ ବୁଝିପାରିଛି ଯେ ଆମେ ସମସ୍ତେ ନିଜ ଶକ୍ତି ସାମର୍ଥ୍ୟ ଓ ନିଜ ଶ୍ରେଷ୍ଠତାର ମିଛ ଓ ଗଭୀର ଅନ୍ଧକୂପ ଭିତରେ ଖସି ପଡ଼ିଛେ। ଛାଡ଼, ବହୁତ ହେଲା। ତେବେ ଏସବୁ କିଛି ଏତେ ନୀତିଦିନିଆ ହେଇଗଲାଣି ଯେ ଏ ବିଷୟରେ କଥା ହେବାକୁ ମଧ୍ୟ ମୋତେ ଲାଜ ଲାଗୁଛି। ସତରେ କେଜାଣି କେବେଠୁ ଏସବୁ କିଛି ଚାଲି ଆସୁଛି। ଆପଣମାନେ ଶୁଣୁଥିଲେ ମ୍ୟାକ୍ସିମ୍ ଗର୍କିଙ୍କ ଦ୍ୱାରା ଲିଖିତ ରୁଷୀୟ କାହାଣୀର ଓଡ଼ିଆ ଅନୁବାଦ ତା ପ୍ରେମିକା।